ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇଟା ଗୋଟେ ଅତି ଅପରାଧଟା ଗୋଟେ ଜଘନ୍ୟ ଅପରାଧ କୁହାଯିବ, କାରଣ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଏଇଟାକୁ କରାହେଇଛି। କାରଣ ଜଣେ ସୂଚନାକର୍ମୀ ଯାହାକି କୌଣସି ଡାଇରେକ୍ଟଲି ବା ଇନ୍ଡାଇରେକ୍ଟଲି ତା'ର କୌଣସି ରିଲେସନ୍ ନାହିଁ, ଗୋଟେ ସମାଜର ଭଲ କରିବା ପାଇଁ, ସମାଜର ଯେଉଁ ତୁଷ୍ଟ ଲୋକ ଅଛନ୍ତି ବା ସମାଜର ଯେଉଁ କଳା ଛାଏ ବା ବାହୁବଳ ବା ଅନ୍ୟାନ୍ୟ ପଲିଟିକାଲ୍ର ପେତ୍ର ଅଛି, ତାକୁ ସେ ପଦାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେତେବେଳେ ଯଦି ତାଙ୍କୁ ଗୋଟେ ମରଣାତ୍ମକ ଆକ୍ରମଣ ହେଇଛି, ତ ନିଶ୍ଚିତ ଏଥିରେ ୟା ପଛରେ ଗୋଟେ ବଡ଼ ହାତ ଅଛି। କିନ୍ତୁ ପ୍ରଥମେ ଦେଖନ୍ତୁ, ପ୍ରଥମରୁ ପୋଲିସର ଯେଉଁ ଭୂମିକା ସନ୍ଦେହପୂର୍ଣ୍ଣ ରହୁଛି, ତା କାରଣ ହେଉଛି ଯେତେବେଳେ ସେ ଏଫ୍ଆଇଆର୍ ଦେଲେ ଯେ ଗୋଟେ ଏଭଳିଆ ହେଇଛି ବୋଲିକି ତାଙ୍କ ସ୍ତ୍ରୀ ଦେଇଛନ୍ତି, ତା'ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ତା'ପରେ ଆଜି ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ପୋଲିସ ପବ୍ଲିକ ପ୍ରେସ୍ ମିଟ୍ ଗୋଟେ କଲା, ସେ ଲୋକ ତିନି ଜଣଙ୍କୁ ନାଁ ଗାଁ କିଛି କହିଲାନି ଏବଂ କହିଲା ଆମେ ତିନି ଜଣ ଲୋକ ଆରେଷ୍ଟ କରିଛୁ। ହଁ, ମନା କରାଯାଉନି ଯେ ଯେତେବେଳେ ଗୋଟେ ଗୋଟେ ଏଫ୍ଆଇଆର୍ଟା ଦିଆଯିବ, ଏଫ୍ଆଇଆର୍ ସପୋଜ୍ ଗୋଟେ ଲୋକ କହିଲା ଯେ ମୁଁ ଗୋଟେ ଅମକ ଲୋକ ଆସିଥିଲେ ଯାହାର ହାଇଟ୍ 5 ଫୁଟ୍ 6 ଫୁଟ୍ ହେଇଛି, କାଳିଆ ମୋଟା ଅମକ କଲର୍ର ବା ଅମକ ପିନ୍ଧିଥିଲେ, କାନରେ ତାଙ୍କର କଟା ଦାଗ ଥିଲା, ତ ଏଇଭଳିଆ ଜାଗାରେ କ'ଣ କରାଯାଏ, ସେ ଲୋକକୁ ଯେତେବେଳେ ଟିଆଇ ପେଡ୍ ପର୍ପସ୍ଫୁଲି କରାଯିବ, କାରଣ ଟେଷ୍ଟ ଆଇଡେଣ୍ଟିଫିକେସନ୍ କରାଯିବ, ତାକୁ ଚିହ୍ନିବା ପାଇଁ କରାଯିବ, ତେଣୁ ତା ପୂର୍ବରୁ ସେ ଲୋକର ଗୋଟେ ଆବଦ୍ଧ ତା ମୁହଁଟାକୁ ବନ୍ଦ କରିକି ବା ମୁହଁଟାକୁ ଘୋଡ଼େଇକି ସର୍ବସାଧାରଣ ନ ଜାଣି ପଳାଇବା ପାରିବା, ବା ଯେଉଁ ଲୋକ ଅଭିଯୋଗ କରୁଛି ସେ ଯେମିତି ନ ଜାଣିପାରିବ, ତେଣୁ ତାକୁ ଘୋଡ଼େଇକି ରଖାଯାଏ। ଏବଂ ତା କାରଣ ହେଉଛି ତା ଯଦି ଟେଷ୍ଟ ଆଇଡେଣ୍ଟିଫିକେସନ୍ କରାଯାଏ କୋର୍ଟ ଅଫ୍ ଲ'ରେ, ସେତେବେଳେ ତାକୁ ଚିହ୍ନିବା ପାଇଁ ସୁବିଧା ହେବ ବୋଲିକି, ଏବଂ ସେଇ ଯେଉଁ ଯଦି ଆଗକୁ ଦେଖେଇ ଦିଆଯାଇଥିବ ତାହେଲେ ସେ ଯେଉଁ ଚିହ୍ନଟ ପେରେଡ଼୍ର ଯାହା ତା'ର ଭ୍ୟାଲିଡ଼ିଟି ରହିବ ସେଟା ନଷ୍ଟ ହୋଇଯିବ, ତେଣୁ ସେଥିପାଇଁ ତାକୁ ଘୋଡ଼େଇକି ରଖାଯାଏ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର କେସ୍ ଆଜି ଦେଖନ୍ତୁ, ଆଜି ଯେଉଁ କେସ୍ଟାକୁ ପୋଲିସ କରିଛି, ଏଥିରେ ପୁଣି ତା'ର ଯେଉଁ ଭୂମିକା ଆହୁରି ସନ୍ଦେହ ଘେରରେ ଆସିଗଲା, ତା କାରଣ ବର୍ତ୍ତମାନ ସେ ଧରନ୍ତୁ ସେ ତିନିଟା ଲୋକ ଧରିଲେ, ସପୋଜ୍ ଯେତେବେଳେ ବମିଙ୍ଗ ହେଲା, ସେ ତ ଆସିକି ସାଙ୍ଗେ ସାଙ୍ଗେ ପକାଇ ଦେଉଥିବେ, ଆସିକି ସେ ଏରିଆ ଯେଉଁ ଏରିଆ ହୋଇଥିବା ସେ ଏରିଆ କିଛି ସମୟ ପୂର୍ବରୁ ଆସିଥିବେ ବା ଜଗିଥିବେ, ବା ସେ ଏରିଆରେ ଆସିକି ତା ପୂର୍ବରୁ ଗୋଟେ ପ୍ଲାନ୍ କରିଥିବେ, ବା ସେ ଏରିଆରେ କିଛି ବୁଲାବୁଲି କରିଥିବେ, ଚା' ଦୋକାନ ପାନ ଦୋକାନ ବା କୌଣସି ଜାଗାରେ ବସି ଚା' ପାନ ଖାଇଥିବେ, ତ ଯଦି ତାଙ୍କ ମୁହଁଟା ଦେଖାଇ ଦିଆଯାଇଥାନ୍ତା, ତାଙ୍କ ମୁହଁଟା ଯଦି ପୋଲିସ ଆଜି ଦେଖାଇଥାନ୍ତା, ତାହେଲେ ସେ ଯେଉଁ ଚା'ବାଲା ପାନ ଦୋକାନ ବା କୌଣସି ଲୋକାଲ ଲୋକ ବା କୌଣସି ଯେଉଁ ସେଇ ଏରିଆରେ ଯେଉଁ ଯାଉଥିବା ଆସୁଥିବା ଲୋକ, ସେମାନେ ଦେଖିପାରିଥାନ୍ତେ ହଁ ଏଇ ଲୋକଟା ବୋଧେ ସେଇ ଲୋକଟା ଇଏ ତା ସାଙ୍ଗରେ ଥିଲା, ତ ଲିଙ୍କ୍ଟା ଆଉ ଟିକେ ଆସିଥାନ୍ତା। ସପୋଜ୍ ସେ ତିନି ଜଣ ସାଙ୍ଗରେ ଆଉ 2 ଜଣ ଥିଲେ ବା 5 ଜଣ ଥିଲେ, ବା ନଥିବ ଯେହେତୁ ସେମାନେ କହୁଛନ୍ତି ବାହାର ଲୋକ, ତ ଲୋକାଲ ଲୋକର ବିନା ସହଯୋଗରେ ଏଇଟା ହେଇପାରିବନି। ତ ଯେତେବେଳେ ସେମାନେ ଲୋକ ଆସିଥିବେ, ଗୋଟେ କାହା ଦ୍ୱାରା ସାହାଯ୍ୟ ନେଇଥିବେ, କାହା ମୋଟରସାଇକେଲ ପଛରେ ବସିଥିବେ, କେଉଁ ଜାଗାରେ ଆସିକି ଗପିଥିବେ, ବା ପୂର୍ବଦିନ ରାତିରେ ଆସି ରହିଥିବେ, ଯାହା କିଛି ବି ହେଇଥାନ କାହିଁକି, ତେଣୁ ତାକୁ ଯଦି ଲୋକ ଉନ୍ମୋଚନ କରିଥାନ୍ତା, ମୁହଁଟା ଖୋଲି ଦେଇଥାନ୍ତା, ମୋଟ ଲୋକ ଦେଖିଥିଲେ, ହୁଏତ ଲୋକାଲ ଲୋକ କିଛି ଆସି ତାକୁ ଆହୁରି ଗୋଟେ ସପ୍ଲିମେଣ୍ଟ କରିଥାନ୍ତେ ଯେ ଏଇ ଲୋକଟା ଆଜ୍ଞା ସେଦିନ ଅମକ ଜାଗାରେ ଅମକ ଥିଲା, ମୁଁ ଦେଖିଛି, ବା ସେ ଅମକ ଜାଗାରେ ଅମକ ସାଙ୍ଗେ ଗପୁଥିଲା, ବା ସେ ଅମକର ଲୋକାଲ ଲୋକ ଅମକ ସାଙ୍ଗରେ ଗପୁଥିଲା ବା କଥାବାର୍ତ୍ତା ହେଉଥିଲା ବା ଯାହା କିଛି ଥିଲା, ତେଣୁ ଏହାଦ୍ୱାରା କ'ଣ ହେଇଥାନ୍ତା, ପୋଲିସକୁ ତଦନ୍ତରେ ଆହୁରି ସଫଳତା ମିଳିଥାନ୍ତା। କିନ୍ତୁ ଦୁଃଖ କଥା ଯେ ପୋଲିସ ଯେଉଁ ସଫଳତା ମିଳିବା ଜାଗାରେ ତ ଜାଣିଶୁଣି ବନ୍ଦ କରିଦେଉଛନ୍ତି। ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି, ଆପଣଙ୍କୁ ଲାଗୁଛି ଯେତେବେଳେ ପ୍ରଭାବଶାଳୀ ଲୋକଙ୍କ ନାଁରେ ଅଭିଯୋଗ ହୁଏ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ପୋଲିସ ଚାପରେ ଥାଏ, ତ ଏଇ କେସ୍ରେ ଠିକ୍ ସେଇଆ ହେଇଥାଇ ପାରେ କି? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ପୋଲିସଟା ଗୋଟେ ଯେକୌଣସି ଗୋଟେ ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ଛୋଟିଆ କେହି କାହାକୁ ଗୋଟେ ଚାପଡ଼ା ମାରିଦେଲା, 323 ଜଣ ଅପରାଧକୁ କାହାକୁ ଧମକ ଦେଲା ମାରିବା ପାଇଁ, ପୋଲିସ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଉଛି, ତାକୁ ଘରୁ ଉଠେଇ ଆଣୁଛି, ଆପଣ ମଧ୍ୟ ଦେଖୁଛନ୍ତି, ବାରମ୍ବାର ଦେଖୁଛନ୍ତି, ରାତି ଅଧା ତାକୁ ବାଡ଼ାବୁଡ଼ି କରୁଛନ୍ତି, ଉଠେଇ ଆଣୁଛନ୍ତି। ତେଣୁ ଏଇଭଳିଆ ପରିସ୍ଥିତିରେ ଗୋଟେ ଜଣ ଯେତେବେଳେ ଜଣାରେ ଏଇଭଳିଆ ଅଭିଯୋଗ ଆସୁଛି, ଗୋଟେ ବମିଂ କରୁଛନ୍ତି, ଗୋଟେ ଗୋଟେ ସୂଚନା ଅଧିକାରୀ କର୍ମୀ ସେ ଏରିଆର ଗୋଟେ ନିଶ୍ଚିତ ଗୋଟେ ଭଲ ସମାଜସେବୀ ଜଣେ ନିଶ୍ଚିତରେ, ତେଣୁ ତାଙ୍କୁ ଯେତେବେଳେ ଏଇଭଳିଆ ଗୋଟେ ଆସୁଛି, ତାଙ୍କର ଅଭିଯୋଗ ଆସୁଛି, ତାଙ୍କୁ ଗୋଟେ ଉଦ୍ୟମ ହେଇଛି, ବମିଂ ହେଇଛି, ତେଣୁ ପୋଲିସର ତୁରନ୍ତ ରେଜିଷ୍ଟ୍ରେସନ କରିବା କଥା ଏବଂ ଉଦ୍ୟମ କରିବା କଥା ଯେ କିଏ ସେ କଲ୍ପିଟ ଅଛି ତାକୁ ବାହାର କରିବା ପାଇଁ। ପୋଲିସ ସେ ଜାଗାରେ ଶିଥିଳତା କଲା, ତାପରେ ଆଜି ଯେଉଁ ପୁଣି ବର୍ତ୍ତମାନ ଯେଉଁ ଆଜି ଯେଉଁ ପ୍ରେସ୍ ମିଟ୍ କଲା, ପ୍ରେସ୍ ମିଟ୍ କରି କଲା 3 ଜଣ, ସେ ବର୍ତ୍ତମାନ ଯେଉଁ ପ୍ରେସ୍ ମିଟ୍ କରି ଯେଉଁ 3 ଲୋକଙ୍କୁ ସେ କ'ଣ ପୋଲିସ ରଖିଦେଇପାରିବ କି?